ସଜନା ଶାଗ ତରକାରୀ ବା ବେସର ସୋରିଷ ମସଲା ଦିଆ। ତ ଆମେ ଚାଲନ୍ତୁ ତା ପାଇଁ କ'ଣ କ'ଣ ନେଇଛି ଚାଲନ୍ତୁ ଦେଖିବା। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ମାନେ ଚାଲନ୍ତୁ ଆମେ ବନେଇବା ସଜନା ଶାଗ ସୋରିଷ ମସଲା ଦିଆ ତରକାରୀ ବନେଇବା। ତା ପାଇଁ ମୁଁ କ'ଣ କ'ଣ ନେଇଛି ଚାଲନ୍ତୁ ଦେଖିବା। ଏଥିରେ ମୁଁ ନେଇଯାଇଛି ସାରୁ, ବାଇଗଣ, ଟମାଟୋ, ଆଳୁ ନେଇଯାଇଛି, ବିରି ବଢ଼ି ନେଇଯାଇଛି, ମସଲାରେ ନେଇଯାଇଛି ସୋରିଷ, ଜିରା, ପିଆଜ, ଲଙ୍କା, ରସୁଣ ନେଇଯାଇଛି। ଚାଲନ୍ତୁ ଏଟାକୁ ପ୍ରଥମେ ଆମେ ମସଲାଟାକୁ ପେଷ୍ଟ କରିଦେବା। ଏବେ ଆମର କଡ଼େଇରେ ତେଲ ଗରମ ହେଇଯାଇଛି, ସୋରିଷ ତେଲ। ଏବେ ଆମେ ବଢ଼ିଟାକୁ ପ୍ରଥମେ ଭାଜିଦେବା। ଏଇଟା ଆମର ଟିକେ ମାଟିଆ ଦେଉଛି, ଏଇଟା ଚୋପା ଲଗା ବିରିଟା। ତ ଏବେ ଆମର ବଢ଼ି ଭଜା ହେଇଗଲାଣି। ଏବେ ଆମେ କାଢ଼ିଦେବା ପ୍ଲେଟ୍କୁ। ଏବେ ଆମେ ଆଉ କିଛି ସୋରିଷ ତେଲ ପକେଇଦେବା। ଏବେ ଆମର ତେଲ ଗରମ ହେଇଆସିଲେ ଆମେ ପଞ୍ଚଫୁଟଣ ଶୁଖିଲା ଲଙ୍କା ପକେଇଦେବା। ଏବେ ଆମେ ଯେଉଁ ମସଲାଟା ବାଟିଥିଲେ ମସଲାକୁ ପକେଇଦେବା। ଏବେ ଆମେ ସେଥିରେ କିଛି ହଳଦୀ ପକେଇଦେବା। ଏବେ ଆମେ ଆବଶ୍ୟକ ଅନୁସାରେ ଲୁଣ ପକେଇଦେବା। ଆମେ ଏବେ ଭଲସେ କଷିଦେବା, ବେଶୀ ସମୟ କଷିବାନି, ସୋରିଷଟା ରାଇଆ ଲାଗିବ। ଏବେ ଆମେ ପାଣି ଦେଇଦେବା। ଏବେ ଆମେ ପାଣି ଦେଇଦେବା ଆବଶ୍ୟକ ଅନୁସାରେ। ଏବେ ଆମର ପାଣି ଫୁଟି ଆସିଗଲାଣି। ଏବେ ସାରୁ, ଆଳୁ, ବାଇଗଣ ସବୁ ପକେଇଦେବା। ଏବେ ଆମର ବଢ଼ିଟାକୁ ଆମେ ଯେଉଁ ଭାଜିକି ରଖିଥିଲେ ବଢ଼ିକି ପକେଇଦେବା। ଭଲସେ ଆମେ ଏବେ ଘାଣ୍ଟିଦେବା। ଏବେ ଆମେ ଟମାଟୋ ପକେଇଦେବା। ଆମେ ତାହିଁରେ ଶାଗ ପକେଇଦେବା। ଆମର ପରିବା ସବୁ ସିଝି ଆସିଗଲାଣି। ଭଲସେ ପକେଇକି ଆମେ ଏବେ ଘାଣ୍ଟିଦେବା। ଦେଖନ୍ତୁ ଆମର ଭଲସେ ସିଝି ଆସିଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଆମର ରେଡ଼ି ହେଇଗଲା ସଜନା ଶାଗ ତରକାରୀ, ସୋରିଷ ମସଲା ଦିଆ ତରକାରୀ ଆମର ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା।